ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା କୋର୍ଟ ସାମ୍ନାରେ ମୁଁ ଅଛି। ଚାହା ପେ ଚର୍ଚ୍ଚା ହୁଏ କିନ୍ତୁ ଲେମ୍ବୁ ପାଣି ପେ ଚର୍ଚ୍ଚା ହେବ ଆଜି। ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀ ପ୍ରଦୀପ ଦାସ ଅଛନ୍ତି, ତାଙ୍କ ସହିତ ଏ କେନ୍ଦ୍ରାପଡ଼ାର ବ୍ୟକ୍ତି ବି ଅଛନ୍ତି, କେନ୍ଦ୍ରାପଡ଼ା ବାସୀ ଅଛନ୍ତି, ଯେଉଁମାନଙ୍କ ଠୁ ଆମେ ରିଆକ୍ସନ୍ ନେବା ଯେ ଏଥର ପ୍ରସଙ୍ଗ କ'ଣ ହେବ। ପ୍ରଦୀପ ବାବୁ, ଏଥର ବଡ଼ ପ୍ରସଙ୍ଗ କ'ଣ କେନ୍ଦ୍ରାପଡ଼ା ପାଇଁ? ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାଟା ଦେଇକରି ଇଂରେଜମାନେ ଯାଇଥିଲେ, ଉକିଟୋଲା ବାଟେ ଆସି ଓଡ଼ିଶା ଦଖଲ କରିଥିଲେ। ତ କେନ୍ଦ୍ରାପଡ଼ାରେ ପ୍ରଥମ ମେଡ଼ିକାଲ କରିଥିଲେ ଏବଂ କେନ୍ଦ୍ରାପଡ଼ାରେ ଡାଇମଣ୍ଡ ଜୁବଲି ଲାଇବ୍ରେରୀ କରିଥିଲେ, ଯେଉଁଟାକି କେନ୍ଦ୍ରାପଡ଼ା ମେଡ଼ିକାଲକୁ ଏଠୁ ଲୋକମାନଙ୍କୁ ଭୁଆଁ ବୁଲାଇ 100 ବିଶିଷ୍ଟ ଶିଶୁ ରୋଗ ହେଉଛି ବୋଲି କହିଥିଲେ, କିନ୍ତୁ କେନ୍ଦ୍ରାପଡ଼ା ମେଡ଼ିକାଲକୁ ନେଇଗଲେ। କେନ୍ଦ୍ରାପଡ଼ାରେ 10 ଲକ୍ଷ ଲୋକ ଏଠି ଟ୍ରିଟମେଣ୍ଟ ହୁଅନ୍ତି, ତେଣୁ 10 ଲକ୍ଷ ଲୋକରୁ ମାତ୍ର ସେଠି 1 ଲକ୍ଷ ଲୋକ ଯାଉଛନ୍ତି, ଆଉ ଏ 10 ଲକ୍ଷ ଲୋକ ଆଫେକ୍ଟେଡ଼ ହେଉଛନ୍ତି। ଏ ପାଇଁ ଗୋଟେ ଜନ ଆନ୍ଦୋଳନ ଦୀର୍ଘ 6 ମାସ ଧରି ଚାଲିଥିଲା ଏବଂ ଜିଲ୍ଲାପାଳ ଦପ୍ତର ପାଖରେ ରୋଷେଇବାସ କରିକିରି ମଧ୍ୟ ଅନେକ ଲୋକ ଖାଇକିରି ଦିନ ଦିନ ଧରି କରିଥିଲେ। ଆମେ ଜାଣିବାକୁ ଚାହୁଁଛୁ ପ୍ରଶାସନ କ'ଣ ପାଇଁ ଯେତେବେଳେ ସ୍ୱାସ୍ଥ୍ୟ କଥାଟାକୁ, ଭିତ୍ତିଭୂମିଟାକୁ ଗୁରୁତ୍ୱ ଦେଉନି, BSKY କରିଦେଉଛି, ତା ମାନେ କ'ଣ? ଇଏ ବଡ଼ ପ୍ରସଙ୍ଗ ହେବ, ଏଇଟା ବଡ଼ ପ୍ରସଙ୍ଗ। ଲେମ୍ବୁଆଣି ପିଅନ୍ତୁ, ମୁଁ ଆସିବି ଆପଣଙ୍କ ପାଖକୁ। ଅନ୍ୟ ଦଳରୁ ଟାଣି ନେଇ ପଳାଇଛନ୍ତି ବିଜୁ ଜନତା ଦଳରେ, ଯେମିତି କଂଗ୍ରେସ ଦେଖନ୍ତୁ ଗଣେଶ ବେହେରା ଏବେ ପ୍ରାର୍ଥୀ ହେବାକୁ ଯାଉଛନ୍ତି ବିଧାନସଭା ପାଇଁ। ଯେଉଁମାନେ ରକ୍ତ ବଡ଼ ଅର୍ଥ ଦେଇଛନ୍ତି ତାଙ୍କ ପାଇଁ ନବୀନ ବାବୁ ପାଣ୍ଡିଆନ ସାର୍ କ'ଣ ସୁଯୋଗ ଦେଇଛନ୍ତି? ଇଏ ଗୋଟେ ଅତ୍ୟାଚାର କରିଛି ବିଜୁ ଜନତା ଦଳ ସାଧାରଣ ଜନତା ଉପରେ। କର୍ମୀମାନଙ୍କ ଭିତରେ ରିଆକ୍ସନ ଅଛି, ପୁରା ବହୁତ ରିଆକ୍ସନ ଅଛି, ଆଉ ଉଚିତ ଜବାବ ଠିକ୍ ସମୟରେ ଦିଆଯିବ, ନିର୍ବାଚନ ନିଶ୍ଚୟ ଦିଆଯିବ। ମେଜର ପ୍ରସଙ୍ଗ କ'ଣ, ପ୍ରମୁଖ ପ୍ରସଙ୍ଗ? ମୁଖ୍ୟ ପ୍ରସଙ୍ଗ ରହିବ ଏଠି ବିକାଶ, ବିକାଶକୁ ଆଧାର କରି କେନ୍ଦ୍ରାପଡ଼ାବାସୀ ଭୋଟ ଦେବେ। କେନ୍ଦ୍ରାପଡ଼ାରେ ଯେଉଁ 25 ବର୍ଷ ହେଲା ଯେଉଁ ପ୍ରକାର ଶାସନ ହେଉଛି, ଅନ୍ୟାୟ ଅନୀତି, ଯେଉଁ ଆମେ ଯେଉଁ ଦପ୍ତରକୁ ଯିବୁ, ଯେଉଁ ପ୍ରକାର ସାଧାରଣ ବ୍ୟକ୍ତି ଯେଉଁ ହଇରାଣର ସମ୍ମୁଖୀନ ହେଉଛି, ବର୍ତ୍ତମାନ ସାଧାରଣ ଜନତା ବର୍ତ୍ତମାନ ପରିବର୍ତ୍ତନ କରିବାକୁ ସରକାର ପରିବର୍ତ୍ତନ ପାଇଁ ମନସ୍ଥ କରୁଛନ୍ତି। ନିଶ୍ଚିନ୍ତ ଭାବେ ଏଥର ହେଉଛି କେନ୍ଦ୍ରାପଡ଼ାବାସୀ ମନସ୍ଥ କରୁଛନ୍ତି, ପରିବର୍ତ୍ତନ ନିଶ୍ଚିନ୍ତ କରିବେ। ନିଶ୍ଚିନ୍ତ ଭାବେ ଆମେ ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି ଭଲ ଲୋକକୁ ଭୋଟ ଦେବେ। ଏଠି ଦଳ ମତ ନିର୍ବିଶେଷରେ ଯିଏ ଭଲ କାମ କରିବ, ଭଲ ପ୍ରାର୍ଥୀ ହେବ, ସେଇଆକୁ ହିଁ ଭୋଟ ଦେବେ। ଗୋଟେ 25 ବର୍ଷ ଧରି ଗୋଟେ ବସିଛି ଏଠି, ଆମ ଓଡ଼ିଶାଟାକୁ ଟୋଟାଲି ମିଛରେ ଖାଲି ଫାଇପିଟି ଅମକ କଥା କହି ଭୁଆଁ ବୁଲାଉଛି। ଏଠି MLA MP ମନ୍ତ୍ରୀମାନଙ୍କର କିଛି ରୋଲ୍ ନାହିଁ, ଏଠି କଲେକ୍ଟର ହିଁ ହେଉଛି ମନ୍ତ୍ରୀ, ଏଠି BDO ତହସିଲଦାର ଏଇମାନଙ୍କ ଦ୍ୱାରା ଭୋଟ ହୁଏ। ସାଧାରଣ ଜନତାକୁ ଭୁଆଁ ବୁଲାଇ ଆମ ରାଜ୍ୟର 40 କୋଟି ଟଙ୍କା ହରି ଲୁଟାଇଛି, ତେଣୁ ସାଧାରଣ ଜନତା ଏଥର ନିଶ୍ଚିନ୍ତ ପଶାପାଲି ଓଲଟାଇବେ। ଏଠି ମେଡ଼ିକାଲ ଚକାଚକ ଡାକ୍ତର ନାହାନ୍ତି, ସ୍କୁଲ ଚକାଚକ ଏଠି ଶିକ୍ଷକ ନାହାନ୍ତି, କେନ୍ଦ୍ରାପଡ଼ାରେ କିଛି ହେଇ ନାହିଁ। ଆପଣ ଦେଖନ୍ତୁ 25 ବର୍ଷ ଶାସନ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ହେଉଛି ଆମକୁ ଏ ଯେଉଁ ଆମର ଶୀତଳ ଭଣ୍ଡାର ଅଛି, ଚାଷୀଙ୍କ ପାଇଁ କିଛି ହେଇଛି? ସର୍ବପ୍ରଥମ କଥା ସାର୍, ଟାଉନରେ ମିନିମମ 1 ଲକ୍ଷରୁ 1.5 ଲକ୍ଷ ଆଖପାଖ ପଞ୍ଚାୟତ ମିଳେ ଜନସାଧାରଣ ଅଛନ୍ତି, ତାଙ୍କ ପାଇଁ ଗୋଟେ ହସ୍ପିଟାଲ ଥିଲା। ଯଦି ଆପଣ ହସ୍ପିଟାଲ କଲେ ଆମେ ବେଶ ଖୁସି, କିନ୍ତୁ ଯେଉଁଟା ପୁରୁଣା ହସ୍ପିଟାଲ ଥିଲା ତାକୁ ଆପଣ ବର୍ବାଦ କରିକି ପଳାଇ ଯାଇଛନ୍ତି। ଆପଣ ଯଦି ଏଠି ସ୍ୱାସ୍ଥ୍ୟ ସେବା ମାନେ ରଖିକି ନେଇଯାଇଥାନ୍ତେ, ତାହେଲେ ଆମେ ଆପଣଙ୍କୁ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ ଆପଣ ଭାବିଥାନ୍ତୁ, କିନ୍ତୁ ଆପଣ ଏଟାକୁ ବନ୍ଦ କରିଦେଇଛନ୍ତି, ଯେହେତୁ ଏଠି ନା ଡକ୍ଟର ନା ବେଡ୍ ନା କୌଣସି ପ୍ରକାର ଟ୍ରିଟମେଣ୍ଟ। ଏଠି ତ ଦୂର ଦୂରାନ୍ତରୁ ଯେଉଁ ଲୋକମାନେ ଆସି ଟାଉନ୍ ଭିତରେ ପହଞ୍ଚି ପାରୁନଥିଲେ, ବିକାଶ ହେଇଛି କେନ୍ଦ୍ରାପଡ଼ାରେ? କେନ୍ଦ୍ରାପଡ଼ା ବିକାଶ ନୁହଁ, ସରକାର ବିନାଶ କରୁଛନ୍ତି ଭାଇ, କହୁଛନ୍ତି ସବୁ ବିକାଶ ହେଇଛି। ବିକାଶର ଅର୍ଥ ସେ ତାଙ୍କ ଲେବୁଲ୍ରେ ଯାହା ବୁଝୁଥିବେ, ଆମର କିଛି କହିବାର ନାହିଁ, କିନ୍ତୁ ଆମେ ଜାଣିଛୁ ଏଠି କେନ୍ଦ୍ରାପଡ଼ା ପ୍ରତି କାହାର ମଧ୍ୟ ଟିକେ ଦରଦି ନାହିଁ, ହୃଦୟ ନାହିଁ, କେବଳ ନିଜର ଆତ୍ମସ୍ୱାର୍ଥ ରକ୍ଷା କରିବା ତାଙ୍କର ହେଉଛି ମୁଖ୍ୟ କାମ। ଇଲେକ୍ସନରେ ଜବାବ ଦେବେ, ଇଲେକ୍ସନରେ ଜବାବ ଜନସାଧାରଣ ନିଶ୍ଚୟ ଦେବେ, ଆମର ବିଶ୍ୱାସ ଏବଂ ଭରସା ଅଛି ଜନସାଧାରଣ ଉପରେ। 60 ବର୍ଷ ଯେ ଆମ 75 ବର୍ଷ ସ୍ୱାଧୀନତାରେ ନବୀନ ବାବୁ କେତେ ଦିନ ଥିଲେ? ତା ପୂର୍ବରୁ ଲୋକ କେହି ନଥିଲେ, ଯେତେବେଳେ କିଛି ଇନଫ୍ରାଷ୍ଟ୍ରକ୍ଚର ସୃଷ୍ଟି ହେଇନଥିଲା, ସମ୍ପୂର୍ଣ୍ଣ ଫାଉଣ୍ଡେସନ ତିଆରି ହେଲା ପରେ ନବୀନ ବାବୁ ସେ ଠିଆ ହେଇଛନ୍ତି, ତା ପୂର୍ବରୁ ସେ ନଥିଲେ, ସେ କୋର୍ଟ ଥିଲେ ସେ ନିଜେ ଜାଣିଛନ୍ତି। ଆଉ ନବୀନ ବାବୁ ନିଜର କିଛି ଦେଖନ୍ତୁ, ଏଇଠି କୋର୍ଟ ହେଇଛି, ଏଇ କୋର୍ଟ ପୁରୁଣା କୋର୍ଟକୁ ଆପଣ ଅଣବିଶ୍ୱାସୀ ହଉଥିଲେ, ଓକିଲ ମାନେ ଅଣବିଶ୍ୱାସୀ, ଲୋକମାନେ ଅଣବିଶ୍ୱାସୀ, ଆଜି ଏଠି ଦେଖନ୍ତୁ କେତେବେଳେ କୋଉ ଲୋକ ଆସିକିରି ଏଇ କୋର୍ଟରେ କାମ କରି ଯାଉଛନ୍ତି ତା ଜାଣି ହେଉ। ଦେଖନ୍ତୁ, ବିଜୁ ବାବୁଙ୍କ ହସ୍ତମୁଦି ମାଲ କହି 50 ବର୍ଷ ଧରି ଆମେ ନାଟୁଆ ଆଟୁଆ ବାଟୁଆ ସମସ୍ତଙ୍କୁ ଭୋଟ ଦେଇଛୁ, ଅଥଚ ଆମର ଏଠି ମେଡ଼ିକାଲ କଲେଜ ନାହିଁ। କ'ଣ ପାଇଁ ଯାଜପୁରରେ ମେଡ଼ିକାଲ କଲେଜ ହେଲା, କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ନାହିଁ? ଦଲାଲଗିରି କରିବା ଚଳିବ ନାହିଁ, ମେଡ଼ିକାଲ କଲେଜ ହେବା ଦରକାର ଏଠି କେନ୍ଦ୍ରାପଡ଼ାରେ। ଗୋଟା କଥା କହିବି, ଇଏ ସାର୍ କହୁଛନ୍ତି ସବୁ ହେଇଛି, ନବୀନ ବାବୁ ସବୁ କରିଛନ୍ତି, ଗୋଟେ ଶିଳ୍ପ କାହିଁ କେନ୍ଦ୍ରାପଡ଼ାରେ ଆପଣ କୁହନ୍ତୁ? କିଛି ହେଇନି।
କିଛି କିଛି ହେଇନି ଆଜ୍ଞା। ଭାଇ କହୁଛନ୍ତି ସବୁ ହେଇଛି ନବୀନ ଭାଇଙ୍କର ଯୋଉଟା ସୁବିଧା ହେଇଥିବ ଭାଇ କହିଲେ ଆମେ ତ ମତ ରଖି ପାରିବୁନୁ। ଏଠି ଖାଲି ଏଇଟା ପ୍ରହସନ ଚାଲିଛି। କେନ୍ଦ୍ରାପଡ଼ାର ଭୋଟ ଯେତେବେଳେ ସବୁ ସିଟ୍ ଚାଲିଗଲା ବିଜୁ ବାବୁ ଏଇ କେନ୍ଦ୍ରାପଡ଼ାରୁ ହିଁ ଅସ୍ତିତ୍ୱ, କିନ୍ତୁ ଆଜି କେନ୍ଦ୍ରାପଡ଼ା କେତେ ଦଳିତ ଭିତରେ ଅଛି ସେଟା ଆର୍ଗୁମେଣ୍ଟ ହଉ ଲୋକମାନଙ୍କ, ତାର ଉତ୍ତର ଲୋକମାନେ ଇଲେକ୍ସନରେ। ପୂର୍ବତନ ଅର୍ଥମନ୍ତ୍ରୀ ଏଠିକାର ବିଧାୟକ ଥିଲେ, ସେ କିଛି ଲାଭ ନାହିଁ। ଅର୍ଥମନ୍ତ୍ରୀ ତାଙ୍କ ଘରେ ରଖିଲେ ପଇସା, କେନ୍ଦ୍ରାପଡ଼ା ବିନିଯୋଗ କରିବାର ଥିଲା ନା। କେନ୍ଦ୍ରାପଡ଼ା ଗୋଟା ଓଡ଼ିଶାର ମାନଚିତ୍ର ରହିବା ଦରକାର। କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ା, ଆପଣ କେନ୍ଦ୍ରାପଡ଼ାକୁ ନେଇ ଗୋଟି ଚଲେଇଲେ, ସବୁଆଡ଼େ ହାରିଗଲା ପରେ ଗୋଟିଏ ସିଟ୍ ଥିଲା ବିଜୁ ବାବୁ, ତାର କେବେ ସମୀକ୍ଷା କରିଛନ୍ତି ଦଳ? ଆଜି ସେ କେନ୍ଦ୍ରାପଡ଼ା କେଉଁଠି? କେନ୍ଦ୍ରାପଡ଼ାରେ କେଉଁଠି ହେଇନି? ନାଁକୁ ମେଡ଼ିକାଲ ହେଇଛନ୍ତି, ବଡ଼ ବଢ଼ିଆ ପଇସା ଖାଇଲେ, ବେଡ୍ ନାହିଁ, ଡକ୍ଟର ନାହିଁ। ମୁଁ ଗୋଟା ଲୋକ ପାଞ୍ଚ ଥର ଯାଇଛି ମେଡ଼ିକାଲରୁ ଫେରିଛି, ମୋ ପେଟ ବିନ୍ଧୁଥିଲା, ମୁଁ ଯାଇଛି ମେଡ଼ିସିନ ଦେଖିବାକୁ, ମୋତେ ଗାଇନିଂ ଡାକ୍ତର ଦେଖିଲା, ମୁଁ ଡକ୍ଟର ପଡ଼ିଲା, ଆପଣ କେଉଁ ବିଭାଗ ନା ଗାଇନିଂ? ସବୁ ଡକ୍ଟର ମାନେ 15 ଜଣ ଉର୍ଦ୍ଧ ଅଛନ୍ତି ଡାକ୍ତର। ଏଇଟା କ'ଣ ତାହେଲେ ଏଠିକାର ଆରାଧ୍ୟ ଦେବତା ବଳଦେବ ଯୁ ତାଙ୍କ ଜମି ମାଡ଼ି ବସୁଥିବା ଲୋକମାନଙ୍କର ଜମି ଫେରାଇ ପାରିଲାଣି, ଏ କ'ଣ କହିବେ ଆମକୁ? କେନ୍ଦ୍ରାପଡ଼ା ଜନସାଧାରଣ ଠିକ ଜାଗାରେ ଜବାବ ଦେବେ, ଭାଗ ଅଧିକାର କିଛି ନାହିଁ ଆଜ୍ଞା। ଆପଣ ୟୁଥ ଏଠି ଇଣ୍ଡଷ୍ଟ୍ରି ଅଛି, ନିଯୁକ୍ତି ପାଇଁ କିଛି କିଛି ନାହିଁ ଆଜ୍ଞା। ଆମେ ଆସିକି ଏଠି ଖଟୁଛୁ ଆଜ୍ଞା, କିଛି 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 ବ୍ୟବସ୍ଥା ନାହିଁ, ସମସ୍ତେ ଦାଦନ ଖଟୁଛନ୍ତି ଆଉ ଦାଦନ ଖଟିବା ବିକାଶ ନାହିଁ। ପଢ଼ିକି ସାର ବାହାରକୁ ଭାଇ ଆପଣଙ୍କୁ ଛାଡ଼ି ଦେଇକି ଆଉ ସବୁ ଇଏ ସବୁ ସାଧାରଣ ଜନତା ତ ଇଏ କ'ଣ ଦଳର ପାଣି ବି ନାହିଁ ଆଜ୍ଞା। କ'ଣ ବିନାଶ କ'ଣ ବିକାଶ ଇଏ ଲୋକମାନେ ସବୁ ଜାଣିଛନ୍ତି। ଏଠି ଲୋକ ନା ଏଠି ଆପଣ ଯାଆନ୍ତୁ ଗ୍ରାସ କୁ ଯାଆନ୍ତୁ, ଏ ଟାଉନ ରେ କାଇଁ ଯାଇଛନ୍ତି? ଆପଣ ରାସ୍ତା ଘାଟ କୁ ଆମେ ମହାକଳା ନିର୍ବାଚନ ମଣ୍ଡଳୀର ଭୋଟର, ଗାଁକୁ ପାଣି ବି ନାହିଁ, ପାଣି ନାହିଁ, ଲୋକ ମରୁଛନ୍ତି। ମୁଁ ବା କହୁଛି ଗାଁକୁ ବିକାଶ, ମୁଁ ବି ଖୁରୁସିଆ ଗାଁର ବସୁଧା ପାଣି କଥା ଖାଲି ପାଣି ନାହିଁ ଶାସନ ହେଉଛି 5T ର। ଆମେ ସରପଞ୍ଚ ବାରମ୍ବାର ଅବଜେକ୍ସନ କରୁଛୁ, ଗୋଟିଏ ପ୍ରଶ୍ନ କରୁଛୁ, ଅଣ ଓଡ଼ିଆ ତମେ ଏଠି ପଳେଇ ଯାଅ, ପାଣି ନାହିଁ, ପାଣି ନାହିଁ, ଚାଲନ୍ତୁ ଏବେ ଏନକ୍ୱାରି କରନ୍ତୁ। ସେ ବାବୁ ତ କହିଲେ ପାଣି ଚାଲୁଛି, ଚାଲିଲେ ଦେଖିବା ଖୁରୁସିଆ ଗାଁର। ମୁଁ ବି ଜଣ୍ଡିସ ହେଇକି ଲୋକ ମରୁଛନ୍ତି ଆଜ୍ଞା, ହଇଜା ହେଇଗଲା ରାଉରକେଲା ଭଳିଆ ସହରରେ। ଶୁଣନ୍ତୁ ଏଇ ଯୋଉ ଡେଭଲପମେଣ୍ଟଟା ଏଟା ଗୋଟେ ଏଟିଏମ୍ କାର୍ଡ ନୁହଁ ଯେ ଏଟିଏମ୍ ମେସିନ୍ ପୁରେଇ ଦେଇକି ଡେଭଲପମେଣ୍ଟଟା ବାହାର। 25 ବର୍ଷ କମ ସମୟ, 25 ବର୍ଷ କମ ସମୟ ଆଜ୍ଞା, 25 ବର୍ଷ ଆମକୁ କହିଲେ ମିତଲ ଇଣ୍ଡଷ୍ଟ୍ରି ଆସିବ, ଏ ଆହ୍ୱାନଟା କିଏ ପାଣ୍ଡିଆନ ସାର ଦେଲେ? ଗୋଟେ ଗୋଡ଼ି ମାଟି ପଡିଛି ଆଜ୍ଞା। ଯେତେବେଳେ ଭାରତକୁ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ ଯୋଉ ଅବସ୍ଥା, ବର୍ତ୍ତମାନ ସେ ଇଂରେଜ ଶାସନ ଆଡ଼କୁ ଆମକୁ ନେଇଗଲେଣି। ଇଲେକ୍ସନ ପରେ ପାଣି ପାଇଁ ପଇସା ଲାଗିବ, ପାଣି କିନ୍ତୁ ପାଇପରେ ଆସୁନି, ପାଇପ୍ ପଡ଼ିଛି ବଡ଼ ବଡ଼ିଆ ପାଇଁ ପକେଇଦେଲେ ପଇସା ନେଇ ପଳେଇଗଲେ। ଗରିବଙ୍କ ପାଇଁ ପାଣି, ପାଣି ଠିକ ନାହିଁ, ଏ ବାବୁ ଯାହା କହୁଛନ୍ତି ଠିକ କହୁଛନ୍ତି। ଟୋଟାଲ କେନ୍ଦ୍ରାପଡ଼ା ବିକାଶ ନାହିଁ, କୋଉ ନେତା ଆସୁ ଆସୁ ଜନସାଧାରଣ ଆମେ ଚ୍ୟାଲେଞ୍ଜ କରିବୁ। କେନ୍ଦ୍ରାପଡ଼ା ଲୋକ ସଚେତନ ନ ହେବା ଯାକେ କିଛି ବି କେନ୍ଦ୍ରାପଡ଼ା ହେଇପାରିବନି, କାହିଁକି ଧରାବରାଣୀ ଯେତେବେଳେ ଆମର ନେତା ମାମଲେ କରୁଛନ୍ତି, କିନ୍ତୁ ଗୋଟେ ବିକାଶ ହବ କେଉଁଠି? ଆଜିର ଯୁବ ସମାଜ ସମ୍ପୂର୍ଣ୍ଣ ଅବହେଳିତ ଏବଂ ନିଷ୍ପେଷିତ ଏବଂ ଦାଦନ ଖଟିବା ପାଇଁ ବାହାର ଦେଶକୁ ଯାଉଛନ୍ତି, ତାହା ହେଉଛି ଆମର ବିକାଶ। ଇଏ ହେଉଛି ନବୀନ ପଟ୍ଟନାୟକର ନମୁନା। ଓକେ ଓକେ ଓକେ, ଯେଉଁ କଥା ଆସୁଥିଲା ଏବଂ ନବୀନ ବାବୁଙ୍କ ଲୋକପ୍ରିୟତା କଥା ଯେଉଁ ଆସୁଥିଲା, ଯେଉଁ ସର୍ଭେ କହୁଛି, ଇଣ୍ଡିଆ ଟୁଡେର ସର୍ଭେ କହୁଛି ଯେ 2.5 ବର୍ଷରେ 25% ନବୀନ ବାବୁଙ୍କ ଲୋକପ୍ରିୟତା କମିଛି, ଏବଂ ଲୋକପ୍ରିୟତା ଇଣ୍ଟର୍ନାଲ ଫାଇଟ୍ ଏବଂ ପାଣ୍ଡିଆନ ବାବୁ ବାହାରକୁ ଯେଉଁ ଯାଉଥିଲେ ତା'ର ପ୍ରଭାବ ବି ପଡ଼ିଛି, ଯେଉଁଟା BJD ପାଇଁ ଟେନସନ୍ ବଢ଼େଇଛି। ଏବଂ ଏଠି ସବୁ ଲୋକ ଥିଲେ, ଦଳୀୟ ଲୋକ ନୁହନ୍ତି, ଇଏ ସାଧାରଣ କେନ୍ଦ୍ରପଡ଼ାବାସୀର ଭୋଟର, ଯେଉଁମାନେ କହୁଛନ୍ତି ଯେ ମେଡ଼ିକାଲ କଲେଜ ହସ୍ପିଟାଲ ହସ୍ପିଟାଲ କଥା, ଚିକିତ୍ସା କଥା, ଗାଁ ଗାଁରୁ ଆସୁଥିବା ଲୋକଙ୍କ ପାଇଁ ରାସ୍ତା ପାଣି, ଇଏ ସବୁ ପ୍ରସଙ୍ଗ ହେବ, ଯେଉଁ ପ୍ରସଙ୍ଗ ଆଧାରରେ ଏଥର ଭୋଟ ହେବ। ଏବଂ ଇଏ ଜନତାଙ୍କ ରିଆକ୍ସନ ଥିଲା ଜନତା ଜନାର୍ଦ୍ଦନରେ କେନ୍ଦ୍ରାପଡ଼ାରୁ। ସମୟ ଶେଷ ହୋଇଛି, ଜନତା ଜନାର୍ଦ୍ଦନକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ବଳଦେବଜୀଉ।
जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।